ପିଲାମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ବ୍ୟବହାରିକ ଭୂଗୋଳ। ପିଲାମାନେ ଆମେ ସମସ୍ତେ କେଉଁଠି ବାସ କରନ୍ତି ନା ପୃଥିବୀ ପୃଷ୍ଠରେ ବାସ କରନ୍ତି। ପୃଥିବୀର ଅନ୍ୟ ନାମ ହେଲା ଭୂ। ଏହାର ଆକାର ଗୋଲ ହୋଇଥିବାରୁ ଏହାକୁ ଭୂଗୋଳକ ମଧ୍ୟ କୁହାଯାଏ। ଏହି ବିଶାଳ ଭୂଗୋଳକ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ଏହାର କ୍ଷୁଦ୍ର ପ୍ରତିକୃତି ଗ୍ଲୋବ୍ ମାନଚିତ୍ର ବ୍ୟବହାରକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ଭୂଗୋଳ ଶାସ୍ତ୍ର ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ଭୌଗୋଳିକ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ବା ପରିମାପକ ଯନ୍ତ୍ର ବ୍ୟବହାର କରାଯାଏ। ପୃଥିବୀର ଆକାର ବହୁତ ବଡ଼ ହୋଇଥିବାରୁ ଏହାର କ୍ଷୁଦ୍ର ପ୍ରତିରୂପ ଗ୍ଲୋବ୍ ବା ଭୂଗୋଳକ ଓ ମାନଚିତ୍ର ବ୍ୟବହାରକୁ ଭୂଗୋଳ ବିଷୟରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ପୂର୍ବ ଶ୍ରେଣୀରେ ଏ ବିଷୟରେ ଆଲୋଚନା କରାଯାଇଛି ଯେ ଆମର ନିତିଦିନିଆ ଜୀବନକୁ ପାଣିପାଗ ଓ ଜଳବାୟୁ ବିଶେଷ ଭାବେ ନିୟନ୍ତ୍ରଣ କରିଥାନ୍ତି। ପାଗ ଦେଖି ଆମର ବିଭିନ୍ନ କାର୍ଯ୍ୟକ୍ରମ ମେଳା ସଭାସମିତି କ୍ରୀଡ଼ା ପ୍ରତିଯୋଗିତା ଆଦି ପ୍ରସ୍ତୁତ କରାଯାଇଥାଏ। ବିଶେଷ କରି ସାମୁଦ୍ରିକ ଝଡ଼ ବାତ୍ୟା ଅଧିକ ବର୍ଷା ହେବାର ସମ୍ଭାବନା ଥିଲେ ପାଣିପାଗ ସୂଚନା କେନ୍ଦ୍ରରୁ ଟିଭି ସମ୍ବାଦପତ୍ର ରେଡ଼ିଓ ଇତ୍ୟାଦି ମାଧ୍ୟମରେ ଆମକୁ ସତର୍କ ସୂଚନା ମଧ୍ୟ ଦିଆଯାଇଥାଏ ଓ ପ୍ରଶାସନ ତରଫରୁ ମଧ୍ୟ ଆମକୁ ସତର୍କ କରିଦିଆଯାଇଥାଏ। ଯେତେବେଳେ ସମୁଦ୍ରକୁ ମାଛ ଧରାଳିମାନେ ନଯିବା ପାଇଁ ସୂଚନା ଦିଆଯାଇଥାଏ। କୃଷକମାନେ ତାଙ୍କର ପାଣିପାଗର ସୂଚନା ଅନୁଯାୟୀ କୃଷି କାର୍ଯ୍ୟ କରିଥାନ୍ତି। ଜଳ ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ତେଣୁ ଆମର ନିତିଦିନିଆ ଜୀବନରେ ପାଣିପାଗର ବିଶେଷ ଆବଶ୍ୟକତା ରହିଥାଏ। ଫଳରେ ପାଗର ଭାବି ସୂଚନା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ ପାଗ କାହାକୁ କୁହାଯାଏ? ପାଗ ହେଉଛି କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଜଳବାୟୁ କାହାକୁ କୁହାଯାଏ? ନା କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ବାୟୁ ତାପମାତ୍ରା ଚାପ ଓ ଆର୍ଦ୍ରତା ପବନର ବେଗ ଦିଗ ବୃଷ୍ଟିପାତ ଓ ଆକାଶର ଅବସ୍ଥାକୁ ପାଣିପାଗ ଓ ଜଳବାୟୁ ସମ୍ବନ୍ଧରେ ଜାଣିହୁଏ। ଏଗୁଡ଼ିକ ମାତ୍ରା ଓ ବା ପରିମାଣ ଜାଣିବା ପାଇଁ ଅନେକ ଗୁଡ଼ିଏ ଯନ୍ତ୍ର ବ୍ୟବହାର କରାଯାଏ। ଆସ ଏହି ଯନ୍ତ୍ରଗୁଡ଼ିକ ସମ୍ବନ୍ଧରେ ଅବଗତ ହେବା। ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଏ। ସାଧାରଣତଃ ତିନି ପ୍ରକାରର ଏକକ ଦ୍ୱାରା ତାପମାତ୍ରା ମପାଯାଇଥାଏ। ସେଲସିୟସ୍ ଫାରେନହିଟ୍ ରିଉମାର ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ଡିଗ୍ରୀ ଏକକରେ ତାପମାତ୍ରା ପ୍ରକାଶ କରାଯାଏ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ ତାକୁ ସ୍ଫୁଟନାଙ୍କ କୁହାଯାଏ ଏବଂ ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ ହିମାଙ୍କ କୁହାଯାଏ। ଆମ ଦେଶରେ ଏକକ ବିଶିଷ୍ଟ ତାପମାନ ଯନ୍ତ୍ର ପ୍ରାୟତଃ ସେଲସିୟସ୍ ତାପମାନ ଯନ୍ତ୍ର ବ୍ୟବହୃତ ହେଉଛି। ଏହି ତାପମାନ ଯନ୍ତ୍ରରେ ହିମାଙ୍କ 0°C ଓ ସ୍ଫୁଟନାଙ୍କ 100°C ଅଟେ। ବାୟୁ ତାପମାତ୍ରା ନିରୂପଣ ପାଇଁ ସାଧାରଣତଃ ତାପମାନ ଯନ୍ତ୍ର ବ୍ୟତୀତ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ। ଏହା ଇଂରାଜୀ ଅକ୍ଷର U ଆକାରର।
ଏକ ସ୍ୱତନ୍ତ୍ର ତାପମାନ ଯନ୍ତ୍ର। ଏଥିରେ ବ୍ୟବହୃତ କାଚ ନଳୀର ବାମପାର୍ଶ୍ୱ ବାହୁ ସର୍ବନିମ୍ନ ତାପମାତ୍ରା ଓ ଦକ୍ଷିଣ ପାର୍ଶ୍ୱ ବାହୁ ସର୍ବୋଚ୍ଚ ତାପମାତ୍ରା ଦର୍ଶାଇଥାଏ। ଦିନରାତି 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଏଥିରୁ ସହଜରେ ଜଣାପଡ଼େ। ଆମେ ଯେଉଁ ଚିତ୍ର ଦେଖୁଛନ୍ତି ଏହା ହେଲା ଥର୍ମୋଗ୍ରାଫର ଚିତ୍ର। ଆଜିକାଲି ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ ଥର୍ମୋଗ୍ରାଫ ନାମକ ଯନ୍ତ୍ର ବ୍ୟବହାର କରାଯାଉଛି। ତେବେ ଆଜି ଆମେ କେଉଁ କେଉଁ ବିଷୟରେ ଜାଣିଲେ? ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ ତାକୁ ସ୍ଫୁଟନାଙ୍କ କୁହାଯାଏ, ଆଉ ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ ହିମାଙ୍କ କୁହାଯାଏ। ସାଧାରଣତଃ ଆମେ 3 ପ୍ରକାର ଏକକ ସାହାଯ୍ୟରେ ତାପମାତ୍ରା ମପାଯାଇଥାଏ, ସେଲସିୟସ, ଫାରେନହିଟ ଆଉ ରିମର। ସେଲସିୟସ ତାପମାନ ଯନ୍ତ୍ର ହିମାଙ୍କ 0 ଡିଗ୍ରୀ ସେଲସିୟସ ହେଲା ବେଳେ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ। ସେମିତି ଫାରେନହିଟ ତାପମାନ ଯନ୍ତ୍ରରେ ହିମାଙ୍କ 32 ଡିଗ୍ରୀ ଫାରେନହାଇଟ ଥିଲା ବେଳେ ସ୍ଫୁଟନାଙ୍କ 212 ଡିଗ୍ରୀ ଫାରେନହାଇଟ। ରିଉମର ତାପମାନ ଯନ୍ତ୍ର ହିମାଙ୍କ 0 ଡିଗ୍ରୀ ରିଉମର ଓ ସ୍ଫୁଟନାଙ୍କ 80 ଡିଗ୍ରୀ ରିଉମର। ଥର୍ମୋଗ୍ରାଫ ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ କରାଯାଏ। ବାୟୁ ତାପମାତ୍ରା ନିରୂପଣ ନିମନ୍ତେ ୟୁ ଆକୃତି ବିଶିଷ୍ଟ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ। ତେବେ ଆମେ ପରବର୍ତ୍ତୀ କାଳାଂଶରେ ବାୟୁଚାପ ସମ୍ବନ୍ଧରେ ଜାଣିବା।